ଭାଉଜ। ହଁ ବର୍ଷା, କୁହ। ରୋଷେଇ ସରିଲାଣି? ଏଇ ତ କରିବା ପାଇଁ ଯାଉଛି। ମା ତମ ସାଙ୍ଗରେ ଯାହା କରେ ନା, ଏକଦମ ଠିକ କରେ। ତମେ ତାର ହିଁ ଯୋଗ୍ୟ। କଣ ହେଲା ଭାଉଜ, ତମେ କାନ୍ଦୁଛ କଣ ପାଇଁ? କିଛି ନୁହଁ। ତମର ଏଇଟା ହିଁ ପ୍ରୋବ୍ଲେମ, ତମେ କାହାକୁ କିଛି କହିବାକୁ ହିଁ ଚାହଁନି। ଏଇଥିପାଇଁ ଘରେ ତମକୁ କିଏ ସମ୍ମାନ କରୁନାହାନ୍ତି। ତମେ କେବେ କହିବା ଶିଖିବ? ଯିଏ ମୋର ସମ୍ମାନ କରିବା କଥା, ସିଏ ତ ମୋ ଅସମାନତା ଦେଖୁଛି। ଆଉ କିଏ ସମ୍ମାନ କରୁ କି ନ କରୁ, କଣ ଯାଏ ଆସେ? ମୁଁ ବୁଝିପାରୁନି, ମୁଁ କୋଉ ଅଗ୍ନି ପରୀକ୍ଷା ଦେଲେ ତମ ଭାଇ ମତେ ଭଲ ପାଇବେ ଆଉ ବୁଝିବେ? ମୋର ପୁରା ବିଶ୍ୱାସ ଅଛି, ଗୋଟେ ଦିନ ସବୁ କିଛି ଠିକ ହେଇଯିବ ଆଉ ଘରେ ତମକୁ ସମସ୍ତେ ସମ୍ମାନ କରିବେ। ହଁ, ମୁଁ ଏଇ ଆଶା ନେଇ ଅନେକ ବର୍ଷରୁ ଅପେକ୍ଷା କରିଛି। ତମେ ଚିନ୍ତା କରନି ଭାଉଜ, ଦେଖିବ ସବୁ ଠିକ ହେଇଯିବ। ମୁଁ ଜାଣିଛି, ଗୋଟେ ଦିନ ସବୁ କିଛି ଠିକ ହେଇଯିବ।